ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଜାଣିବା ଗୀତାର ଉପଦେଶ ଦିନ 47କୁ। ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଚ୍ୟାନେଲକୁ। ଆମେ ପିଲାଟି ଦିନରୁ ଆମ ପରିବାର ଠାରୁ, ଆମ ମାତା ପିତାଙ୍କ ଠାରୁ ଆମେ ବହୁତ ସାରା ଜ୍ଞାନ ପାଇଛୁ। ଆମ ପିତାମାତା ଆମକୁ ଜ୍ଞାନ ଦେଇଥାନ୍ତି, କାରଣ ଆମ ଭିତରେ କିପରି ଭାବରେ ଗୋଟିଏ ସଂସ୍କାର ରହିବ, ଗୋଟିଏ ଅନୁଶାସନ ରହିବ, ସେହି ଜ୍ଞାନକୁ ଆମେ ସାଥିରେ ରଖି କିପରି ଭାବରେ ଆମେ ଆଗକୁ ବଢ଼ିପାରିବା। ଏହିପରି ଭାବରେ ସମୟ ଅନୁସାରେ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଜ୍ଞାନ ଶିଖିଥାଉ। ଏହି ଜ୍ଞାନ ପାଇବାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି, ଆମେ କିପରି ଭାବରେ ତାକୁ କାର୍ଯ୍ୟରେ ଉପଯୋଗ କରିବା। ଥରେ ଟିକେ ଭାବନ୍ତୁ, ଆମେ ପିଲାବେଳୁ ତ ଅନେକ ସାରା ଜ୍ଞାନ ପାଇଛୁ, କିନ୍ତୁ ତାର କ'ଣ ଆମେ ସଦୁପଯୋଗ କରିଛୁ? କ'ଣ ଆମେ ସମସ୍ତ ଜ୍ଞାନକୁ ନିଜ କାର୍ଯ୍ୟରେ ଲଗେଇଛୁ? କ'ଣ ଆମେ ଥରେ ଭାବୁଛୁ, ଆମ ପିତାମାତା ଯେଉଁ ଜ୍ଞାନ ଆମକୁ ଦେଇଥିଲେ, ଆମେ ତାକୁ କେତେ ବ୍ୟବହାର କରିଛୁ ଆମ ଜୀବନରେ? ମୋ କହିବାର କାରଣ ହେଉଛି, ଯେତେବେଳେ ଆମେ କୌଣସି ଜ୍ଞାନକୁ ନିଜେ ମନେ ରଖିବା ନାହିଁ, ସେ ଜ୍ଞାନର କିଛି ମଧ୍ୟ ମୂଲ୍ୟ ରହିବ ନାହିଁ। ଆମକୁ ଯେତେବେଳେ କିଏ କିଛି ଜ୍ଞାନ ଦିଅନ୍ତି, ଆମେ ତ ସହଜରେ ଶୁଣିଦଉ, କିନ୍ତୁ ଆମେ ତାକୁ ମନ ଭିତରେ ଭାବି ନଥାଉ। ଯେତେବେଳେ କୌଣସି କଥାକୁ ଆମେ ମନ ଭିତରେ ଭାବିବା ନାହିଁ, ସେତେବେଳେ ଆମେ ସେ କଥାକୁ ସହଜରେ ଭୁଲି ଯାଇଥାଉ, ଯାହା ଫଳରେ ଯେତେ ବଡ଼ ଓ ଭଲ ଜ୍ଞାନ ହଉ, ତାହା ନଷ୍ଟ ହୋଇଥାଏ ଆମ ଭିତରେ। ଜ୍ଞାନର ନଷ୍ଟ ହେବା ହେଉଛି, ମଣିଷ ନିଜର ସ୍ଥିତିରୁ ତଳକୁ ଯାଉଛି। ଏଠାରେ ଆମକୁ ଶିଖିବା ପାଇଁ ମିଳେ, କୌଣସି ଜ୍ଞାନ ଯେତେବେଳେ ଆମେ ଶୁଣୁଛୁ, ତାକୁ ଆମେ ମନ ଭିତରେ ସବୁବେଳେ ଭାବିବା ଆବଶ୍ୟକତା ରହିଛି। ଯେତେବେଳେ ଆମେ କୌଣସି କଥାକୁ ଆମ ମନ ଭିତରେ ଭାବିବା, ସେତେବେଳେ ଆମ ଭିତରେ ଅନେକ ସାରା ପ୍ରଶ୍ନ ସୃଷ୍ଟି ହୋଇଥାଏ। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ଖୋଜିବା ପାଇଁ ଚେଷ୍ଟା କରିଥାଉ। ଆଜି ପାଇଁ ଗୀତାର ଉପଦେଶ ଏତିକି ରହୁଛି। ନମସ୍କାର।